ସାତଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟିକା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ସାତଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହେବାକୁ ଥିବା ସାତଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ଥାନୀୟ ସାଂସଦ ଓ ବିଧାୟିକା। କବିସୂର୍ଯ୍ୟନଗର ବ୍ଲକର ଆଠଗଡ଼ପାଟଣାଠାରୁ ବଣପଲ୍ଲୀ, ରାଜ୍ୟ ରାଜପଥ 30ଠାରୁ ପଥରପଲ୍ଲୀ, ଜରଡ଼ା ଓ ପୁରସ୍ତମ୍ପୁର ବ୍ଲକ ଗୁଣ୍ଡ୍ରିବାଡ଼ିଠାରୁ ସାନ୍ତ୍ରାପୁର, ଦିଗାପଡ଼ା, ସାମା, ଶିକୁଳା ସହିତ ବିଘ୍ନପଡ଼ା ବ୍ଲକର ଦୁଇଟି ସ୍ଥାନରେ ବିଧାୟିକା ଲତିକା ପ୍ରଧାନ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଏହି ରାସ୍ତାଗୁଡ଼ିକ ବହୁଦିନ ଧରି ଖାଲଖଲାମ ହୋଇ ରହିଥିଲା। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀ ଓ ସ୍ଥାନୀୟ ଆଗଧାଡ଼ିର ବହୁ ନେତା ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।